ଗ୍ରାମଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ବହୁ ଆଡ଼ମ୍ବରରେ ପାଳିତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ବ୍ଲକ ଅନ୍ତର୍ଗତ ଗଣ୍ଡଳା ଗ୍ରାମରେ 4 ଦିନ ବ୍ୟାପୀ ଗ୍ରାମଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। 18/1/2026 ଠାରୁ 21/1/2026 ତୃତୀୟା ପର୍ଯ୍ୟନ୍ତ ଗଣ୍ଡଳା ଗ୍ରାମର ନବନିର୍ମିତ ଶ୍ରୀ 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 ଗ୍ରାମଦେବୀଙ୍କ ରତ୍ନମୁଦ୍ଦ ଓ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ 4 ଦିନ ବ୍ୟାପୀ ଘୃତଯଜ୍ଞ, ନାମଯଜ୍ଞ ଏବଂ ଅନ୍ନଯଜ୍ଞ ବିଜ୍ଞ ପଣ୍ଡିତ ଓ ପୁରୋହିତମାନଙ୍କ ଦ୍ୱାରା ଆରମ୍ଭ ହୋଇଛି। ରବିବାର ଠାରୁ ଆରମ୍ଭ ହୋଇଥିବା ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ନୂତନ ବିଗ୍ରହଙ୍କ ପ୍ରତିଷ୍ଠା, 24 ପ୍ରହର ଅଖଣ୍ଡ ନାମଯଜ୍ଞ, ହୋମଯଜ୍ଞ, ଶାଲପୂଜା, ଦୀକ୍ଷାଭିଷେକ, ଅଙ୍କୁରାର୍ପଣ, ଅଧୁଆବାସ, ଧ୍ୱଜାରୋପଣ ଆଦି ପୂଜାବିଧି ସହ ଭକ୍ତମାନଙ୍କ ପାଇଁ ସନ୍ଧ୍ୟା ସମୟରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ମନ୍ଦିର କମିଟି ପକ୍ଷରୁ ସନ୍ଧ୍ୟା ସମୟରେ ଭୋଜନ ସନ୍ଧ୍ୟାର ଆୟୋଜନ କରାଯାଇଛି। ଶେଷ ଦିନରେ ମହାନ ପୌରାଣିକ ନାଟକ ରାମାୟଣ ମଞ୍ଚସ୍ଥ ହେବା ନେଇ କମିଟି ପକ୍ଷରୁ ସୂଚନା ମିଳିଛି। ଆଜି ଦ୍ୱିତୀୟ ଦିନ ଅର୍ଥାତ୍ ସୋମବାର ଦିନ ଅଧିବାସ ତଥା କଳସ ଯାତ୍ରା ଯଥା ରୀତିନୀତିରେ ମାଙ୍କ ପୂଜା ଅର୍ଚ୍ଚନା କରି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗ୍ରାମର ଶହ ଶହ ମହିଳାମାନେ ଏହି କଳସ ଯାତ୍ରାରେ ଯୋଗ ଦେଇଥିଲେ। ମାତ୍ର 5 ଘଣ୍ଟା 30 ମିନିଟ୍ ସମୟରେ ଜାମୁନି ଗ୍ରାମ ପବିତ୍ର ଋଷିକୁଲ୍ୟା ନଦୀରୁ କଳସୀରେ ଜଳ ଭରି ବିଭିନ୍ନ ପଟୁଆର ସହିତ ପୂଜା ଓ ଘଣ୍ଟ ବଜାଇ ମାଙ୍କ ମନ୍ଦିର ନିକଟରେ ଜଳଯାତ୍ରା ପହଞ୍ଚିଥିଲେ। ମୁଖ୍ୟ ପ୍ରତିଷ୍ଠାକାରକ ପଣ୍ଡିତ ଶ୍ରୀ ଅଶୋକ କୁମାର ପାଢ଼ୀ, ପୁରୀରୁ ଶ୍ରୀ ଗଙ୍ଗାରାମ ଦାସ ମହନ୍ତ ଏବଂ ଗଣ୍ଡଳା ପୁରୋହିତ ଶିଶିରକାନ୍ତ ପାଢ଼ୀ, ରାହୁଲ ଦାସ, ଶିବାନନ୍ଦ ଦାସ ଏବଂ ଅନ୍ୟମାନଙ୍କ ସହଯୋଗରେ ମାଙ୍କର ପୂଜାର୍ଚ୍ଚନା, ହୋମଯଜ୍ଞ, ନାମଯଜ୍ଞ, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ଦ୍ୱିତୀୟ ଦିବସରେ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରି କୃପା ଲାଭ କରିବା ସହ ପ୍ରସାଦ ସେବନ କରିଛନ୍ତି। ଏହା ସହ ମନ୍ଦିର ନିକଟରେ ପିଲାମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ଆୟୋଜନ କରାଯାଇଛି। ଗ୍ରାମଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଗଣ୍ଡଳା ଗ୍ରାମ ଉତ୍ସବ ମୁଖର ପାଲଟିଛି। ଗ୍ରାମର ବିଭିନ୍ନ ସାହିରେ ଆଲୋକୀକରଣ ସହ ବିଭିନ୍ନ ପ୍ରକାର କଲକୁଞ୍ଜ, ଜଗନ୍ନାଥ, ଗଣେଶ ଆଦି ବିଭିନ୍ନ ପ୍ରକାର ଦେଖିବାକୁ ମିଳିଛି। ମନ୍ଦିର କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗ୍ରାମବାସୀଙ୍କ ସହଯୋଗ ତଥା ମନ୍ଦିର ପରିଚାଳନା କମିଟି ମିଳିତ ପ୍ରୟାସରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସୁଚାରୁ ରୂପେ ଆଗେଇ